ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଉଦାସୀନତା ରହିଛି, ଯେଉଁ ଉପେକ୍ଷା ରହିଛି, ଆରେ NH-55ରେ ଯାହା ହେଉଛି ହଉ, ମୋର କିଛି ଯାଏ ଆସେ ନାହିଁ, ଏଇ ଯେଉଁ ଗୋଟେ ମନୋଭାବ ରହୁଛି, ଏଇ ଯେଉଁ ଉଦାସୀନତା ରହୁଛି, ଏଥିପାଇଁ ଆଜି ଆମର ମାଆମାନେ, ଆମର ଛାତ୍ରଛାତ୍ରୀମାନେ, ଆମେ ବରିଷ୍ଠ ନାଗରିକମାନେ ସେମାନେ ହଟହଟା ହେଉଛନ୍ତି। ପ୍ରତିଦିନ NH-5କୁ ନେଇକରି ବାଉଳି ହେଉଛି, ଏଠୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କ ଦଳର ଯିଏ ସଂଗଠନ ସାଧାରଣ ସମ୍ପାଦକ ଅଛନ୍ତି ସମ୍ବଲପୁରରେ, ସେ 2 ଲକ୍ଷରୁ ଅଧିକା ଭୋଟରେ ଯେଉଁ ମାର୍ଜିନରେ ହାରିବେ ସେହି ଭୟରେ ପ୍ରତିଦିନ ଏମାନେ ବାଉଳି ହେଉଛନ୍ତି। ଏବଂ ବିଜୁ ଜନତା ଦଳ ଗତକାଲି ତାଙ୍କର ଯିଏ ସଂଗଠନ ସମ୍ପାଦକ, ଯିଏ ସମ୍ବଲପୁର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ବବି ଦାସ, ସେ ଗୋଟେ ଫଟୋ ଟ୍ୱିଟ୍ କରିଥିଲେ। ଆପଣ ଜାଣିଥିବେ ଇଲେକ୍ସନ୍ କମିଶନର କହିଛନ୍ତି ଯେ ନିର୍ବାଚନ ପ୍ରଚାର ବେଳେ ବା ରାଜନୈତିକ ଦଳମାନେ ଫେକ୍ ଫଟୋ ବା କୌଣସି ପ୍ରକାର ଭୁଲ ଫଟୋ ଟ୍ୱିଟ୍ କରିବେ ନାହିଁ, ବା ସାମାଜିକ ଗଣମାଧ୍ୟମରେ ହେଉ, କୌଣସି ଗଣମାଧ୍ୟମରେ ହେଉ, ପ୍ରଚାର ପ୍ରସାରରେ ବ୍ୟବହାର କରିବେ ନାହିଁ। ଏବଂ ବବି ଦାସ ଯିଏ ସମ୍ବଲପୁରର ପ୍ରାର୍ଥୀ ହୋଇଛନ୍ତି, ସେ ଯେଉଁ ଫଟୋଟି କାଲି ବ୍ୟବହାର କରିଛନ୍ତି NH-55ର ଦେଖେଇକିରି, ଏ ଫଟୋଟା ହେଉଛି ବହୁତ ପୁରୁଣା ଫଟୋ। ଏ ଫଟୋଟା କୌଣସି ମିଡ଼ିଆ ବା କୌଣସି ଅଥେଣ୍ଟିକ୍ ସୋର୍ସର ଫଟୋ ନୁହେଁ, ଏ ଗୋଟେ change.org ଗୋଟେ ପିଟିସନ୍ ୱେବସାଇଟ୍, ଇଏ 9 ସେପ୍ଟେମ୍ବର 2021ର ଫଟୋ, ପାଖାପାଖି 2.5 ବର୍ଷ ତଳର ପୁରୁଣା ଫଟୋକୁ ପକେଇକିରି ବବି ଦାସ ବା ପ୍ରଣବ ପ୍ରକାଶ ଦାସ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ଷେପ କରିବା ପାଇଁ ଚାହୁଁଛନ୍ତି। ଏଥିରୁ ହିଁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ କେତେ ଦୁର୍ବଳ ହୋଇଯାଇଛି, ସେ ନିର୍ବାଚନରେ ସାମ୍ନା କରି ନପାରି ମିଛ ଫଟୋ, ପୁରୁଣା ଫଟୋର ସାହାରା ନେଇ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛି। ଆଜି ବିଜୁ ଜନତା ଦଳର ସମ୍ବଲପୁରରେ ଏହା ସ୍ଥିତି ହୋଇଛି ଯେ ସମ୍ବଲପୁରର ବିଧାୟକ ପ୍ରାର୍ଥୀମାନେ ତାଙ୍କ ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ସାଙ୍ଗରେ କ୍ୟାମ୍ପେନ୍ କରିବା ପାଇଁ ବି ରାଜି ହେଉନାହାନ୍ତି, ତାଙ୍କ ସାଂସଦ ପ୍ରାର୍ଥୀ ଏକା ବୁଲି ବୁଲି କ୍ୟାମ୍ପେନ୍ କରୁଛନ୍ତି। ଆପଣ ଦେଖିଥିବେ ରେଢ଼ାଖୋଲ ଆଉ ସମ୍ବଲପୁରକୁ ନେଇକରି କେଉଁଭଳି ଭାବରେ ବିବାଦ ହେଲା ତାଙ୍କ ଦଳ ଭିତରେ, ତେଣୁ ସେ ପ୍ରସଙ୍ଗକୁ ବେଶୀ ଆମେ ଯିବୁ ନାହିଁ। ମୂଳ କଥା ହେଲା ଯେଉଁ NH-55 କଥା ବିଜୁ ଜନତା ଦଳ ବାରମ୍ବାର ଉଠାଉଛି, ସସ୍ମିତ ପାତ୍ର ବାବୁଙ୍କୁ ମଧ୍ୟ ଆମର ଅନୁରୋଧ, ସେ ଟିକେ ତଥ୍ୟ ଆଉ ଟିକେ କ'ଣ ଡାଟା ନ୍ୟାସନାଲ୍ ହାଇୱେ ଅଥରିଟି ପାଖରେ ଅଛି, ରାଜ୍ୟ ସରକାରଙ୍କ ପାଖରେ ଯେଉଁ ତଥ୍ୟ ଅଛି ତାକୁ ଟିକେ ସତ୍ୟ କ'ଣ ସେଇଟାକୁ ପରଖନ୍ତୁ, ମିଛରେ ରାଜନୀତିକ ବୟାନବାଜି ନ କରନ୍ତୁ। NH-55ର ଯେଉଁ 262 କିଲୋମିଟର ଅଛି, 220 କିଲୋମିଟର କାମ ସରିଯାଇଛି, କମ୍ପ୍ଲିଟେଡ୍ ହୋଇଯାଇଛି 83% କାମ। ଯେଉଁ କାମ ଅଳ୍ପ ଅଟକିଛି ତା କେବଳ ଅଣ୍ଡରପାସ୍, ଆଉ କିଛି ଫରେଷ୍ଟ ଲ୍ୟାଣ୍ଡ କ୍ଲିୟରାନ୍ସର ପ୍ରୋବ୍ଲେମ୍ ଯେଉଁଟା ରାଜ୍ୟ ସରକାରଙ୍କର ବିଚାରାଧୀନ ବ୍ୟବସ୍ଥା, ଜଙ୍ଗଲ ଜମିର କ୍ଲିୟରାନ୍ସ ରାଜ୍ୟ ସରକାରଙ୍କ ଅଧୀନସ୍ଥ ପ୍ରସଙ୍ଗ, ସେଇଠି ଲ୍ୟାଣ୍ଡ କ୍ଲିୟରାନ୍ସର ଅସୁବିଧା ପାଇଁ କାମ ଅଟକିଛି। ତେଣୁ NH-55 ଯଦି ଆଜି କାମ ବିଳମ୍ବିତ ହୋଇଛି, ଯେଉଁ ପାଖାପାଖି 42 କିଲୋମିଟର କାମ, ସେଥିପାଇଁ ରାଜ୍ୟ ସରକାରଙ୍କ ଅପାରଗତା ହିଁ ଦାୟୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।